ୟୁନାଇଟେଡ୍ କିଙ୍ଗଡମ୍ ଓଡ଼ିଆ ସମାଜ ଏକ ମୋହନୀୟ କାର୍ଯ୍ୟକ୍ରମରେ ମୁଁ ନିଜେ ଏତେ ମୁଗ୍ଧ ହୋଇ ପଡ଼ିଛି। ଓଡ଼ିଆ ସାହିତ୍ୟ ବାହାରେ ରହି ଓଡ଼ିଆ ସାହିତ୍ୟ ସଂସ୍କୃତିକୁ ଜାତୀୟତାକୁ ଭୁଲି ନଥିବା ଲଣ୍ଡନ ଭଳି ଏତେ ବଡ଼ ସହରରେ ରହୁଥିବା ପ୍ରବାସୀ ଓଡ଼ିଆମାନେ କେମିତି ଅଛନ୍ତି ତାକୁ ମୁଁ ବାରମ୍ବାର ଯାଇଛି ଦେଖିଛି। ମୋତେ ଆନନ୍ଦ ଦେଇଛି। ଅକ୍ସଫୋର୍ଡ ୟୁନିଭର୍ସିଟିକୁ ବାରମ୍ବାର ଯାଇଛି, କିନ୍ତୁ ମୋର ଏତିକି ଆଜି ଯେଉଁ ଉଦ୍ୟୋକ୍ତା ବନ୍ଧୁମାନେ ଏଭଳି କାର୍ଯ୍ୟକ୍ରମ କରିଛନ୍ତି ସେମାନଙ୍କର ନିର୍ଣ୍ଣାତ୍ମକ ଭୂମିକାକୁ ମୁଁ ଅଭିନନ୍ଦନ ଅର୍ପଣ କରୁଛି ଏବଂ ଆମର ଭାଷା ଓଡ଼ିଆ ଭାଷାକୁ ବିଶ୍ୱବନ୍ଦିତ କରିବା ପାଇଁ ଏଭଳି ପ୍ରତିଷ୍ଠିତ ଅନୁଷ୍ଠାନ ମାନେ ବାହାରେ ପ୍ରତିଷ୍ଠିତ ଓଡ଼ିଆମାନେ ପ୍ରତିଷ୍ଠା କରିକିରି ଓଡ଼ିଆ ଭାଷାକୁ ସଂସ୍କୃତିକୁ ଆଗକୁ ନେବାର ଯେଉଁ ଅଗ୍ରଗଣ୍ୟ ଭୂମିକା ଗ୍ରହଣ କରିଛନ୍ତି ସେହି ସକଳ ସଦସ୍ୟମାନଙ୍କୁ ବନ୍ଧୁମାନଙ୍କୁ ମୁଁ ସପ୍ରେମ ସମ୍ଭାଷଣ ଅର୍ପଣ କରୁଛି। ଅଭିନନ୍ଦନ ସମ୍ବର୍ଦ୍ଧନା ଅର୍ପଣ କରି ରହୁଛି।